ଅନୁଶାସନ କୋଉଠି ଲେଖାଯାଏ? ସାଧାରଣ ଭାବେ ଅନୁଶାସନ ଲେଖାଯାଏ ଜନାକୀର୍ଣ୍ଣ ଅଞ୍ଚଳରେ, ବହୁତ ଲୋକ ଥାଆନ୍ତି, ଜନସମାଗମ ଥାଏ, ଯୋଉଠି ଲୋକଙ୍କର ଆଖି ପଡୁଥାଏ। ଆମେ ନା ହୋର୍ଡିଂ ବସା ଯାଉଛି, କୋଉଠି ବସା ହଉଛି? ରୋଡ ସାଇଡରେ, ଜଙ୍ଗଲରେ ହୋର୍ଡିଂ ଦିଆ ହଉନି। ଆମେ ଗୋଟେ ୱାଲିଂ କରାହଉଛି, ହୋର୍ଡିଂ ବସା ହଉଛି କୋଉଠି? ମାଷ୍ଟର କ୍ୟାଣ୍ଟିନ ହୋର୍ଡିଂ ବସୁଛି, ରାଜମହଲ ଛକରେ ହୋର୍ଡିଂ ବସୁଛି, ରସୁଲଗଡ଼ରେ ବସୁଛି, ପଳାଶୁଣିରେ ବସୁଛି, ଲୋକଙ୍କର ଯୋଉଠି ଭିଜିବିଲିଟି ରହିବ। ତେଣୁ ଧଉଳି ଅନୁଶାସନ ଯୋଉଠି ବସା ହେଇଛି ସେଟା ଘଞ୍ଚ ଜଙ୍ଗଲରେ କେବେ ନଥିବ। ସେଟା ନିଶ୍ଚିତ ଭାବରେ ଗୋଟେ ତାର ପଥ ଥିବ, ମାନେ ପଛରେ ଥିବ, ଗୋଟେ ରୋଡ ସାଇଡରେ ସେଟା ଥିବ, ଯେମିତି ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିବ। ସେଇଥିପାଇଁ ସେଠି ଅନୁଶାସନ ସେ ବସେଇଥିଲେ। ଜଉଗଡ଼ ବି ସେଇଆ। ଜଉଗଡ଼ ଯୋଉ ପୁରୁଷୋତ୍ତମପୁର ପାଖରେ ଗଞ୍ଜାମରେ ଋଷିକୁଲ୍ୟା ନଈ ଆଜ୍ଞା ଆଜ୍ଞା ନିକଟବର୍ତ୍ତୀ ଯୋଉ ଜଉଗଡ଼, ସେଟା ମଧ୍ୟ ନିଶ୍ଚିତ ଭାବରେ ଗୋଟେ ସହର ଥିଲା। ଆଉ ସେଟା ମଧ୍ୟ ଗୋଟେ ପ୍ରୋଭିନ୍ସିଆଲ କ୍ୟାପିଟାଲ ଥିଲା। ଅଶୋକଙ୍କର 2ଟା ପ୍ରୋଭିନ୍ସିଆଲ କ୍ୟାପିଟାଲ ଥିଲା, ଗୋଟେ ତୋଷାଳୀ ଆଉ ଗୋଟେ ହେଉଛି ଜଉଗଡ଼। ଜଣାପଡ଼ୁଛି ଅଶୋକ ସେଇ ପର୍ଯ୍ୟନ୍ତ ହିଁ ମାନେ ତାଙ୍କର କଣ୍ଟ୍ରୋଲଟା ସେ ଏଷ୍ଟାବ୍ଲିଶ କରିପାରିଥିଲେ, ଅକ୍ତିଆର କରି ସେତିକି ଅକ୍ତିଆର ନେଇ। କରିପାରିଥିଲେ। ଆଉ ସେ ମାନେ ଆଟବିକ ରାଜ୍ୟ ବୋଲି ଯୋଉଟା କୁହାହେଉଛି କନ୍ଧମାଳ, ବର୍ତ୍ତମାନ କନ୍ଧମାଳ ଜିଲ୍ଲା, ସେଟା ଥିଲା ଉଡ୍ର ରାଜ୍ୟରେ, ଉଡ୍ର ବୋଲି ତାକୁ କୁହାହେଉଥିଲା। ଜଣାପଡ଼ୁଛି ସେଠିକି ଅଶୋକ ଯାଇପାରିନଥିଲେ, କାରଣ ତାଙ୍କର ଯୋଉ ଗରିଲା ଯୁଦ୍ଧ, ସେ ଯୋଉ ବଣ ଜଙ୍ଗଲ ଘଞ୍ଚ ଅଗମ୍ୟ ଜାଗା, ସେଠିକି ଅଶୋକଙ୍କର ଆର୍ମି ସେଠିକି ଯାଇପାରିନଥିଲା। ତେଣୁ ସେ ଧଉଳିରେ ହିଁ ଆରମ୍ଭ କରିଥିଲେ ଏବଂ ଜଉଗଡ଼ ପର୍ଯ୍ୟନ୍ତ ସେ ତାଙ୍କ ଆର୍ମିକି ମାନେ ଇଏ କରି ନେଇଥିଲେ, ପୁରା ଆର୍ମି ଜୟ କରୁଥିଲା। ତେଣୁ ସେଇଥିପାଇଁ କି ଏ ଭିତରେ ତାଙ୍କର 2ଟାକ ଅନୁଶାସନ ଅଛି ଜଣାପଡ଼ୁଛି। କିନ୍ତୁ ଆଉ ଅନେକ ଐତିହାସିକ ବି କହୁଛନ୍ତି, ଅନେକ ପ୍ରମାଣ ଇଏରେ ବି ରହୁଛି ଯେ ଏଠି ଯଦି ଏଇଟା ଥିଲା, ଏଇଟା କେଉଁ ରାଜ୍ୟର ସୀମା ଥିଲା? ଉତ୍କଳ ରାଜ୍ୟର ସୀମା ଯଦି ଆମେ ଧରିବା, ସେଇଟା ତ ବୈତରଣୀ ପର୍ଯ୍ୟନ୍ତ ଥିଲା, ବୈତରଣୀ ପର୍ଯ୍ୟନ୍ତ ଥିଲା। ନହେଲେ ତ ଉତ୍କଳ ରାଜ୍ୟର ସୀମା ଯାଇକି ଥିଲା ଗଙ୍ଗା ନଦୀ ପର୍ଯ୍ୟନ୍ତ। ସେତେବେଳେ ଅଶୋକ ଯେତେବେଳେ ଓଡ଼ିଶା ଆକ୍ରମଣ, ଓଡ଼ିଶାକୁ ହେଉଛି କଳିଙ୍ଗ ଯେତେବେଳେ ଆକ୍ରମଣ କରିଥିଲେ, କଳିଙ୍ଗର ସେତେବେଳେ ରାଜା କିଏ ଥିଲେ ଏପର୍ଯ୍ୟନ୍ତ ମଧ୍ୟ କିଛି ଲୋକ କହୁଛନ୍ତି, କିଛି ଗବେଷକ କହୁଛନ୍ତି ସୁରଥ ବୋଲି ଜଣେ ରାଜା ଥିଲେ। ଯେ ସେ କେଉଁ ବଂଶର ରାଜା, କ'ଣ ତାଙ୍କର ବୁନିଆଦି, କେଉଁଠି ସେ ଶାସନ କରୁଥିଲେ, ତାର ଏପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟତା ଏଭିଡେନ୍ସ ନାହିଁ। ଏପର୍ଯ୍ୟନ୍ତ କିଛି ଏଭିଡେନ୍ସ ନାହିଁ। ଆପାତତଃ କିଛି ଆଉ କିଛି ଐତିହାସିକ କହୁଛନ୍ତି ଯେ ଏଇଟା ଗଣରାଜ୍ୟ ଥିଲା।